ସାଙ୍ଗମାନେ ଆପଣ ମାନେ ଭିଆଇଡି କ୍ୟୁ ମାନେ ୟୁଜ୍ କରିକି ମାନେ ସେଟାରେ ମାନେ ଭ୍ୟୁ ମାନେ ବଢ଼େଇ ପାରିବେ, ଚ୍ୟାନେଲ୍ ଗ୍ରୋ କରିପାରିବେ, ଆଉ ମାନେ ସର୍ଚ୍ଚ ବି ମାନେ ମାନେ ଆଣିପାରିବେ ଭିଡ଼ିଓ। ତ ମାନେ ତାର ଏକ୍ଜାମ୍ପଲ୍ ମାନେ ମୁଁ ଦେଖାଉଛି ଏବେ। ତ ଏଇଠି ମାନେ ଦେଖିପାରୁଥିବେ ମୁଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବି, ତାର ଏକ୍ଜାମ୍ପଲ୍ ଦେଖିବି ମାନେ ଭିଆଇଡି କ୍ୟୁ ମାନେ ୟୁଜ୍ କଲେ ତାମାନେ ମାନେ ପ୍ରଫିଟ୍ କ'ଣ। ତ ଏଇଠି ମାନେ ଯିବି ମାନେ ପ୍ରୋଫାଇଲ୍କୁ ମାନେ ଏଇଠି ଟର୍ନ ଅନ୍କୁ ଯିବି। ତ ଏଇଠି ମୁଁ ସର୍ଚ୍ଚ କରିବି ଭାବିନିଅ ମୋର ଗୋଟେ ମାନେ ବ୍ଲଗ୍ ଚ୍ୟାନେଲ୍ର ମାନେ ଭିଡ଼ିଓ ଗୋଟେ ମୁଁ ସର୍ଚ୍ଚ କରିବି। ତ ଏଇଠି ଦେଖିପାରୁଥିବେ ମୁଁ ମାନେ ଭାବିନିଅ ମୋର ଗୋଟେ ଭିଡ଼ିଓ ମାନେ ବନେଇଥିଲି ତ ମାନେ ବ୍ଲଗ୍ର ତାର ମୁଁ ସର୍ଚ୍ଚ କରୁଛି PAR ପାତ୍ରପଡ଼ା ଅନୁଗୁଳ ପିକନିକ୍ ସ୍ପଟ୍। ତ ଏଇଠି ମାନେ ଦେଖିପାରୁଥିବେ ମାନେ ଦେଖନ୍ତୁ ମାନେ ଭିଆଇଡି କ୍ୟୁର ମାନେ ତାର ହେଉଛି ମେନ୍ କାରଣ ହେଉଛି ଇଏ ମାନେ ତାର ୟୁଜ୍ ମାନେ କରିବା ପ୍ରଫିଟ୍ ହେଉଛି ଇଏ ମାନେ ସର୍ଚ୍ଚ କଲେ ମାନେ ସେଇଟାର ଯଦି ଟ୍ୟାଗ୍ ଲଗାଇବେ, ସେଇଟାର ଯଦି ମାନେ କିୱାର୍ଡ଼ ମାନେ ଯଦି ରିସର୍ଚ୍ଚ କରିବେ ତାର ପ୍ରଫିଟ୍ ମାନେ ହେଉଛି ଏଇଟା। ମାନେ ଦେଖିପାରୁଥିବେ ମାନେ ଫାଷ୍ଟ ମାନେ ଆସିବ ପୁରା। ଆଉ ଗୋଟେ ତାର ଏକ୍ଜାମ୍ପଲ୍ ମୁଁ ଦେଖାଉଛି। ତ ଏଇଠି ମୁଁ ପୁଣି ସେଇଠିକି ଯିବି। ତ ଏଇଠି ମୁଁ ସର୍ଚ୍ଚ କରିବି ୟୁଟ୍ୟୁବ୍ ଥମ୍ବନେଲ୍ ଏଡ଼ିଟିଂ ଓଡ଼ିଆ, ମାନେ ଏଇ ଚ୍ୟାନେଲ୍ର ମୁଁ ସର୍ଚ୍ଚ କରିବି YO ୟୁଟ୍ୟୁବ୍ ଥମ୍ବନେଲ୍ ଏଡ଼ିଟିଂ ଏଡ଼ିଟିଂ ଓଡ଼ିଆ ODIA। ତ ଏଇଠି ମୁଁ ଦେଖିପାରୁଥିବେ ସର୍ଚ୍ଚ କରିଦେଲି। ତ ଏଇଠି ମାନେ ଦେଖିପାରୁଥିବେ ଆସୁଛି ନା ନାହିଁ ଦେଖିପାରିବେ। ତ ମୁଁ ସ୍କ୍ରଲ୍ ଏଇଠି ଦେଖନ୍ତୁ ସାଙ୍ଗମାନେ ଏଇଠି ମାନେ ଦେଖିପାରୁଥିବେ ମାନେ ଥମ୍ବନେଲ୍ ପୁରା ମାନେ ଚ୍ୟାନେଲ୍ ପୁରା ମାନେ ଆଗରେ ଆସୁଛି। ଆଗରେ ନ ଆସିଲେ ମାନେ 3-4ଟା ମାନେ ଥମ୍ବନେଲ୍ ପରେ ଆସୁଛି। ତ ଏଇଠି ମାନେ ଦେଖିପାରୁଥିବେ ଯଦି ଆପଣ ବି ମାନେ ଭିଆଇଡି ଯଦି ୟୁଜ୍ କରିବେ ତ ଆପଣଙ୍କ ଚ୍ୟାନେଲ୍ ମାନେ ଗ୍ରୋ ହିଁ କରିବ। ଏଇଠି ମାନେ ଦେଖିପାରୁଥିବେ ମୁଁ ଏବେ ମାନେ ବ୍ୟାକ୍ ଯିବି। ସାଙ୍ଗମାନେ ମାନେ ଭିଆଇଡି କ୍ୟୁ ମାନେ ପ୍ଲେ ଷ୍ଟୋରରେ ମିଳିଯିବ ଆରାମସେ। ତ ସେଇଠୁ ମାନେ ଡାଉନଲୋଡ଼ କରିଦେବେ। ତ ମୁଁ ଏବେ ମାନେ ଭିଆଇଡି କ୍ୟୁ ମାନେ ଓପନ୍ କରିବି, କେମିତି ମାନେ ୟୁଜ୍ କରିବ ମାନେ ୟୁଜ୍ କରିବେ ତାକୁ ମୁଁ କହିବି ଏବେ। ତ ମାନେ ଭିଆଇଡି କ୍ୟୁ ମାନେ ଡାଉନଲୋଡ଼ କରି ଓପନ୍ କରିବେ। ତ ମୁଁ ଏବେ ଓପନ୍ କରିଛି ଭିଆଇଡି କ୍ୟୁ। ତ ଏଇଠି ମାନେ ଦେଖିପାରୁଥିବେ ମାନେ ତାର ଆସିଲା ଭାରି। ତ ଏଇଠି ମାନେ ଟୁଡେରେ ମାନେ କିଛି ମାନେ ସେମିତି କିଛି କରିବାର ନାହିଁ। ତାପରେ ଜେନେରେଟର୍ ଏମିତି ମାନେ କିଛି କରିବାର ନାହିଁ। ତ ଯିଏ ମାନେ ଭାରି ଆଇଡ଼ିଆକୁ ଗଲେ ମାନେ ଆପଣଙ୍କୁ ଏଇଠି ମାନେ ମିଳିଯିବ ମାନେ ଡେଲି ମାନେ 3ଟା ଟପିକ୍ ମିଳିଯିବ। ମାନେ କେଉଁ ଟାଇପ୍ର ଆପଣଙ୍କ ମାନେ ଚ୍ୟାନେଲ୍ ଯଦି ମାନେ ବ୍ଲଗ୍ ରହିଥିବ ତ ବ୍ଲଗ୍ ମାନେ ଟପିକ୍ର ହିଁ ଏଇଠି ମାନେ ଆସିଯିବ। ମାନେ ଆପଣ କେଉଁ ଭିଡ଼ିଓ ମାନେ ଭିଡ଼ିଓ ବନେଇବେ ତ ସେଇ ଅନୁସାରେ ଆସିବ ଭାରି 3ଟା ଟପିକ୍ ଆସିବ ଭାରି। ତ ସେଇ 3ଟାରୁ ଆପଣମାନେ ଚଏସ୍ କରିକି ଭିଡ଼ିଓ ବନେଇବେ, ଦେଖିବେ ମାନେ ଗ୍ରୋ ହିଁ ନିଶ୍ଚିନ୍ତ କରିବ। ତ ଭ୍ୟୁ ହିଁ ଯିବ। ତ ଏଇଠି ମାନେ ଦେଖିପାରୁଥିବେ ଏଇଠି ମାନେ ତାପରେ ଏଇଟା ସେଭ୍ ଅଛି, ଡିସମିସ୍ ଅଛି। ତ ଆପଣ ଯେଉଁଗୁଡ଼ା ମାନେ ଡିସମିସ୍ କରିଥିବେ ତ ଏଇଠି ମାନେ ସେଗୁଡ଼ା ମାନେ କିବୋର୍ଡ଼ ସବୁ ଏଠି ଥିବ ଏଇଠି ଦେଖିପାରୁଥିବେ। ତ ଏଇଗୁଡ଼ା ମାନେ ଯେଉଁଗୁଡ଼ା ମାନେ ଆପଣ ଆଗରୁ ଡିସମିସ୍ କରିଥିବେ ତ ଏଇଗୁଡ଼ା ଏଇଠି ମାନେ ସଜେଷ୍ଟ କରୁଛି। ତ ଏଇଠି ଯେଉଁ କିୱାର୍ଡ଼ ଅଛି କିୱାର୍ଡ଼ ଉପରେ ମାନେ କ୍ଲିକ୍ କରିକି ତ ଏଇଠି ମାନେ ଆପଣ ମାନେ ରିସର୍ଚ୍ଚ କରିପାରିବେ। ମାନେ କେଉଁଗୁଡ଼ା ମାନେ ଭାବିନିଅ ଆଜି ଗୋଟେ ଆମେ ମାନେ ଲାଇଫଷ୍ଟାଇଲ୍ ବ୍ଲଗ୍ର ଗୋଟେ ମାନେ ଟାଇଟେଲ୍ ମାନେ ରଖିବା ମାନେ ଭିଡ଼ିଓ ବନେଇବା। ତ ଏଇଠି ମାନେ ଆପଣ ଜାଣିପାରିବେ ଯେ ମାନେ ଏଇଟା ର୍ୟାଙ୍କ କରୁଛି ନା ନାହିଁ ବୋଲି। ତ ଏଇଠି ମାନେ ସର୍ଚ୍ଚ କରୁଛି ମୁଇଁ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଏଇଠି ମୁଁ ସର୍ଚ୍ଚ କରିଛି ମାନେ ର୍ୟାଙ୍କ କରୁଛି ନା ଏଇଠି ମାନେ ଜଣାପଡ଼ିଯିବ। ଦେଖିପାରୁଥିବେ ମାନେ ସର୍ଚ୍ଚ ଭଲ୍ୟୁମ୍ ଆସୁଛି ମାନେ 60। ତାପରେ କମ୍ପିଟିସନ୍ ଆସୁଛି ମାନେ ଭେରି ହାଇ ପୁରା ଆସୁଛି। ତ ଏଇଟା ମାନେ ଭିଡ଼ିଓ ଆମେ ଯଦି ବନେଇବା ଚଳିବ। ତ ମାନେ ଟିକେ ଲୋ ସର୍ଚ୍ଚ ଭଲ୍ୟୁମ୍ ଟିକେ ଲୋ ଆସୁଛି। ତ ଆଉ ଗୋଟେ ଦେଖିବା ମାନେ ବ୍ଲଗ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ମାନେ ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ଗୋଟେ ଦେଖିବା ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଏଇଠି ମାନେ ଦେଖିପାରୁଥିବେ ସର୍ଚ୍ଚ ଭଲ୍ୟୁମ୍ ଏଇଟା ଆଉ ଟିକେ ମାନେ ତାଠୁ ମାନେ ଲୋ ଆସୁଛି। ତ ଏଇଠି ମାନେ ତା ତଳେ ମାନେ ଦେଖିପାରୁଥିବେ ଆହୁରି ମାନେ ଟ୍ୟାଗ୍ ମାନେ ଯେଉଁ ସଜେଷ୍ଟ କରୁଛି। ତ ଏଇ କୁକିଂ ବ୍ଲଗ୍ ଦେଖିପାରୁଥିବେ ମାନେ ତାପରେ ଏଇଠି ମାନେ ଦେଖିପାରୁଥିବେ ମାନେ ରିଲେଟେଡ଼୍ କିଏ ଗୋଟେ ଲେଖା ହେଇଛି। ତ ଏଇଠି ମାନେ କ୍ଲିକ୍ କରିଦେବେ। ଏଇଠି ମାନେ ଦେଖିପାରୁଥିବେ ମାନେ ଭିଲେଜ୍ ଲାଇଫଷ୍ଟାଇଲ୍ ମାନେ ସେଇ ଅନୁସାରେ ମାନେ ଏଇଠି ସଜେଷ୍ଟ କରୁଛି। ତ ଏଇଠି ମାନେ ଦେଖିପାରୁଥିବେ ମାନେ ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଏଇଟା ମୁଁ କ୍ଲିକ୍ କରୁଛି। ଏଇଠି ମାନେ କପି କରିଦେବେ। ତ ତାପରେ ଏଇଠି ମାନେ ପେଷ୍ଟ କରିଦେବେ। ଏଇଠି ମାନେ ଜଣାପଡ଼ିଯିବ ସେ ମାନେ ର୍ୟାଙ୍କ କରୁଛି ନା ନାହିଁ। ତ ଏଇଟା ଦେଖିପାରୁଥିବେ ମାନେ ସର୍ଚ୍ଚ ଭଲ୍ୟୁମ୍ ସେତିକି ହିଁ ଆସୁଛି। ତ ମାନେ ଆପଣ ଯେଉଁ କିୱାର୍ଡ଼ ନେବେ ତ ଏଇଠି ମାନେ ଆଗ ତାକୁ ପେଷ୍ଟ କରିବେ, ଦେଖିବେ ମାନେ ସର୍ଚ୍ଚ ଭଲ୍ୟୁମ୍ କେତେ ଆସୁଛି। ଭାବିନିଅ କମ୍ ସେ କମ୍ ମାନେ ଯଦି 80 ଭଳିଆ ଆସିଗଲା ତ ଭାବିନିଅ ସେଇଟାରେ ମାନେ ଭିଡ଼ିଓ ବନେଇଲେ ନିଶ୍ଚିନ୍ତ ମାନେ ଭ୍ୟୁ ଯିବ, ଭାଇରାଲ୍ ବି ହେବ। ତ ଏବେ ମୁଁ ମାନେ ବ୍ୟାକ୍ ଯିବି, ତାପରେ ଯିବି ଅପ୍ଟୋମାଇଜ୍କୁ ଯିବି। ତ ଅପ୍ଟୋମାଇଜ୍କୁ ଗଲା ପରେ ତ ଏଇଠି ମାନେ ଦେଖିବେ ଯେଉଁ ଭିଡ଼ିଓ ଆପଣ ଯଦି ବନେଇଥିବେ ତ ତାର ଜାଣିପାରିବେ ମାନେ କେଉଁ ଟ୍ୟାଗ୍ ର୍ୟାଙ୍କ କରୁଛି ନା ନାହିଁ ବୋଲି। ତ ଏଇଠି ଭାବିନିଅ ମୁଁ ଏଇଟା ସର୍ଚ୍ଚ କରିବି ମାନେ ଦେଖିବି ମାନେ କେଉଁଟା ମାନେ ର୍ୟାଙ୍କ କରୁଛି ନା ନାହିଁ ବୋଲି। ତାପରେ ମୁଁ ଯିବି ମାନେ ଡିଟେଲ୍ସକୁ ଗଲା ପରେ ଏଇଠି ମାନେ ଦେଖିପାରୁଥିବେ ଟ୍ୟାଗ୍ ସବୁ ଆସିଲା ଭାରି।
ତ ଦେଖିପାରୁଥିବେ ମାନେ ଏଇଠି ମାନେ ଯେତେ ମୁଁ ଟ୍ୟାଗ୍ ମାନେ ଦେଇଛି ତ ଏଇଗୁଡ଼ା ସବୁ ଆସିଲା ଭାରି। ତ ଆପଣଙ୍କ ଭିଡ଼ିଓରେ ମାନେ ଯାହା ଟ୍ୟାଗ୍ ଦେଇଥିବେ ତ ଏଇଠି ମାନେ ସେ ଆସିବ ଭାରି। ତ ଏଇଠି ମାନେ ଦେଖିପାରୁଥିବେ ୟେଲୋର ଅଛି ଆଉ ମାନେ ରେଡ଼୍ର ଅଛି। ଯେଉଁଗୁଡ଼ା ମାନେ ରେଡ଼୍ ଆସୁଛି ତ ସେଇଗୁଡ଼ା ମାନେ ଡିଲିଟ୍ କରିଦେବେ। ଡିଲିଟ୍ କରିଦେଇକି ମାନେ ଏଇ ତଳେ ମାନେ ଯେଉଁ ରେକମେଣ୍ଡରେ ଯେଉଁଗୁଡ଼ା ମାନେ ଆସୁଛି ତ ସେଇଗୁଡ଼ା ଆଡ଼୍ କରିଦେବେ। ଏଇଗୁଡ଼ା ଆଡ଼୍ କଲେ କ'ଣ ଆଉ ଟିକେ ମାନେ ଭିଡ଼ିଓ ଭାଇରାଲ୍ ହେବ। ତ ଏଇଗୁଡ଼ା ମାନେ ଏଇ ଯେଉଁ ରେଡ଼୍ ଯେଉଁଗୁଡ଼ା ଦେଖାଉଛି ସେଇଗୁଡ଼ା ମାନେ କିଛି କାମରେ ହିଁ ନାହିଁ। ତ ମାନେ ଏସିଓକୁ ଗଲେ ମାନେ ଦେଖିବେ ଏଇଟା ମାନେ କେଉଁଟା ମାନେ କେତେରେ ମାନେ ଆସୁଛି ଟ୍ୟାଗ୍ ଭଲ୍ୟୁମ୍ ମାନେ 5.5/5 ଆସୁଛି। ତାପରେ ଟ୍ୟାଗ୍ ମାନେ କାଉଣ୍ଟ ମାନେ 3.3/5 ଆସୁଛି। ତ ଏଇ ଟାଇପ୍ର ଆପଣ ଜାଣିପାରିବେ। ତ ଆଉ ମାନେ ଏମିତି ଏଟାରେ ମାନେ କିଛି ମାନେ ଆଉ କିଛି ମାନେ ଛେଡ଼ଛାଡ଼ କରିବାରେ ନାହିଁ। ତ ଆଶା କରୁଛି ଭିଡ଼ିଓଟି ମାନେ ଯଦି ଭଲ ଲାଗେ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ଚାଲୁ ଯିବା ସାଙ୍ଗମାନେ ନେକ୍ସଟ ଭିଡ଼ିଓ ଦେଖା ହେବା।